ବାଲ୍ମୀକି ରାମାୟଣ। ଆହୁରି ତାଙ୍କ ମହିମା କହୁଅଛୁ ଶୁଣ। ଦିନେ ସ୍ନାନ ସାରି ଋଷି ଯାଉଥିଲେ ପୁଣ। ପଥେ ଏକ ଗର୍ତ୍ତ ମଧ୍ୟରେ ପଡ଼ି କେତେ ଜଣ ହେଉଥାନ୍ତି ଛଟପଟ ଦେଖି ତପିଗଣ। ବୋଇଲେ କିଏ ସେ ତୁମ୍ଭେ ଏଠାରେ କିମ୍ପାଇଁ ଗର୍ତ୍ତ ମଧ୍ୟରେ ପଡ଼ି ଛଟପଟ ହେଉଛଇଁ। ସେମାନେ ବୋଇଲେ ଆମ୍ଭେ ତୁମ୍ଭ ବଂଶଧର, ବହୁ କାଳୁ ଭୋଗୁଅଛୁ କଷ୍ଟ ଏଠାବର। ଯେବେ ଏଠାରୁ ଆମକୁ ତୁମ୍ଭେ ମୁକ୍ତ କର, ବଂଶ ରକ୍ଷା ଲାଗି ଏକ ପୁତ୍ର ଜନ୍ମ କର। ତୁମର ସନ୍ତାନ ହେଲେ ଆମେ ମୁକ୍ତ ହୋଇ ବୈକୁଣ୍ଠପୁରକୁ ଯିବୁ ଶୁଣ ମନ ଦେଇ। ଶୁଣି ଋଷିବର ମନେ ବିଷାଦ ଲବିଣ, ଭାବିଲେ କିପରି ବଂଶ ରକ୍ଷା ହେବ ପୁଣ। ଆମ୍ଭେ ତ ଆଜନ୍ମ ତପଚାରୀ ଋଷିବର, କେଉଁପରି ପୁତ୍ର ଜାତ ହୋଇବ ଆମ୍ଭର। କିଏ ବା ଆମ୍ଭର ଦେଖି ଏସନକ ରୂପ, କନ୍ୟା ଅର୍ପଣ କରିବା ମନେ ହୋଇ ସୁଖ। ଏହା ଭାବି ବିଦର୍ଭ ରାଜାଙ୍କ ପୁରେ ଯାଇ, କନ୍ୟା ମାଗିବା ନିମନ୍ତେ ମିଳେ ତପେ ସାଇଁ। ରାଜାଙ୍କୁ ବୋଇଲେ ଆମ୍ଭେ ବଂଶ ରକ୍ଷା ପାଇଁ, ଆସିଛୁ ଆମକୁ କନ୍ୟା ଦିଅ ନର ସାଇଁ। ଏହା ଶୁଣି ନରପତି ମନେ ଦୁଃଖ ଭଇ, ପାଟରାଣୀଙ୍କ ନିକଟେ ମିଳିଲେ କତଇଁ। ବୋଇଲେ କହି କନ୍ୟା ଅଟଇ ଆମ୍ଭର, ସର୍ବଗୁଣେ ଅଳଙ୍କୃତା ସୁନ୍ଦରୀ ଆବର। ତାକୁ ପୁଣି ମାଗୁଛନ୍ତି ଅଗସ୍ତ୍ୟ ଆସୀନ, ନଦେଲେ କୋପେ ସେ ପୁର ଦେବେ ସେ ଜାଲିନ। ଶୁଣି ରାଣା ମୂର୍ଚ୍ଛା ଯାଇ ଭୂମିରେ ପଡ଼ିଲେ, ରାଜାଙ୍କ କଥାରେ କିଛି ଉତ୍ତର ନଦେଲେ। ଅନ୍ତଃପୁରେ ଥିଲା କନ୍ୟା ଶୁଣିଏ ଭାରତୀ, ପିତା ମାତାଙ୍କ ପାଶରେ ମିଳିଲା ତଡ଼ତି। ହୋଇଲା ବୋ ପିତା ତବ ଭାଗ୍ୟ ବଳିୟାର, ଅଗସ୍ତ୍ୟଙ୍କ ପାଦ ସେବା ଜୁଟେ ମୋ ଭାଗ୍ୟର। ଦିଅ ପିତା ତାଙ୍କ କରେ ଅରପିଣ ମତେ, ଉଦ୍ଧାର ହୋଇବେ ତବ ପୂର୍ବ ବଂଶ ଯେତେ। କନ୍ୟାର ବଚନେ ରାଜା ରାଣୀ ତୋଷ ହେଲେ, ଋଷିଙ୍କ କରେ ସାନନ୍ଦେ କନ୍ୟା ଅରପିଲେ। ବହୁ ଧନ ରତ୍ନ ଯୌତୁକ ଦନ୍ତେ ସାଇଁ, ଅଗସ୍ତ୍ୟ ବୋଇଲେ ଏହା ଦରକାର ନାହିଁ। କେବଳ କନ୍ୟାକୁ ନେଇ ହୋଇଲେ ବାହାର, କୁଟୀର ମଧ୍ୟରେ ରହିଲେ ଯେ ତପସ୍ୱୀ ବର। ସର୍ବ ଅଳଙ୍କୃତା ରାଜକନ୍ୟା ରୂପ ଦେଖି, ଦିନେ ତପୀବର ତାଙ୍କୁ ବୋଇଲେ ନିରେଖେ। ଶୁଣ ଆଗ ପ୍ରାଣ ସାଇ ମୋହର ବଚନ, ଋଷି ଗୃହେ ନ ଚଳିବ ରାଜ ପରିଧାନ। ତପସ୍ୱିନୀ ପରି ଯେବେ ଦିନ କଟାଇବ, ତାହେଲେ ସିନା ବ୍ରହ୍ମାଣ୍ଡେ ସୁନ୍ଦର ଦିଶିବ। ପତି ପରାୟଣ ଲୋପା ମୁଦ୍ରା ତତକ୍ଷଣ, ଦେହୁ କାଢ଼ିଲେ ସକଳ ବସନ ଭୂଷଣ। ଦୀର୍ଘ ସୁକେଶ ଜଡ଼ାକୁ ତଇଁ ଫିଟାଇଲେ, ଋଷି ଘରଣୀଙ୍କ ପରି ଜଟା ଯେ ବାନ୍ଧିଲେ। ବୃକ୍ଷ ବକଳ ଯେ ପରିଧାନ ଦେହେ କରି, ଅଷ୍ଟରତ୍ନ ତେଜୀ ମାଳା ପିନ୍ଧିଲେ ସୁନ୍ଦରୀ। ଦିବାରାତ୍ର ପତି ସେବା ବ୍ରତ ସେ ଆଚରି, ସ୍ୱାମୀ ସୁଖେ ସୁଖୀ ସ୍ୱାମୀ ଦୁଃଖେ ଦୁଃଖୀ କରି। ରାଜକନ୍ୟାର ଏଷଣ ଦେଖି ନବକତି, ମନେ ମନେ ଆନନ୍ଦ ଯେ ହୋଇଲେ ଅଗସ୍ତ୍ୟ। ଏହିପରି କେତେ ଦିନ ଗତ ହୋଇଗଲା, ଲୋପାମୁଦ୍ରା ଗର୍ଭରୁ ପୁତ୍ର ଯେ ନୋହିଲା। ଦିନେ ହସି ହସି ଋଷି ବୋଇଲେ ସୁନ୍ଦରୀ, କିମ୍ବା ତୁମ୍ଭ ଗର୍ଭ ପୁତ୍ର ନୋଇଲା ରେ ଘରେ। ଯେଉଁ ନିମନ୍ତେ ସଂସାର ଧର୍ମେ ଦେଲି ମନ, ଆଜି ଯାଏ ତାହା କିମ୍ପା ନୋଇଛି ପୂରଣ। ଋଷିଙ୍କର ମନ ଜାଣି ବିଦର୍ଭ ନନ୍ଦିନୀ, ବୋଇଲେ କିପରି ପୁତ୍ର ହେବ କୁହ ମନେ। ପତି ପତ୍ନୀ ପ୍ରେମେ କାମ ବସେ ହେଲେ ରତ, ରଜ ବୀଜ ଦୁହିଁଙ୍କର ହୁଅଇ ଏକତ୍ର। ତା ମଧ୍ୟରୁ ପୁତ୍ର ଜାତ ହୋଇବଟି ଜାଣ, ଏ ଖାଦ୍ୟ ଏ ଦେଶେ କାମ ନ ଯାଗିବ ପୁଣ।